ଗାଣ୍ଡି ମଶା ହେଇଯିବ, ରକ୍ତ ଶୁଖେଇଯିବ, ମଶା ଯେଉଁ ଲାଗୁଛି ମଶା ଗାଣ୍ଡି ଧୂଆଁ କରିଦେବେ ଉଡ଼ାର। ମଜାଦାର ଫଟୋ ଉଠଉଛୁ ବେ ଭାଇ ବର ପଚାଶ ଟଙ୍କା ଇଏ ଯାଉଛି ତିରିଶ ଟଙ୍କା ପଇଁତିରିଶ ଟଙ୍କା ନେଇଯା ଖାଇ ଅଛନ୍ତି ପାଟିଆ ନେଇଯା ମୋର ଲୋକ ଅଛନ୍ତି ନେବ କ'ଣ ମାଛ ଯିବ ଛାଡ଼େ ସେ କେରାଣୀ ଯିବା ଭାଟ ପୁଣି ତାକୁ ବଢ଼େଇବେ ନା ବଢ଼େଇ କ'ଣ ପରିବା ତ ରଖିବୁ ବଢ଼େଇବେ ଆମର ସେ ମାଛ ଜଗନ୍ନାଥ ଘରିବା ପଚାରେ ତମର ଆମର ନେଇଯିବ ପଚ ଆଉ ମାଛ ତ ମାରିବିନି ଛିଣ୍ଡି ଯାଇକି ଗାଈ ଗାଈ ଦେଇଥା ଇଏ ହେଇ ଚୁଲି ଯାଇକି ପଳେଇ ଆଉଛି ସବୁ ମାଛ ଭଲ।
ନାଇଁ ମାଛ ନାହିଁ ମୁଁ ଟୋଟାଲ ଘରେ ଦେଖୁ ଆରେ ନାହିଁ ସତେ ଦେଖୁ ଅଳପ ଦୁଇଟା ଧରିଛି ତମେ ରୁହ ପକାଇ ନବ ଯାଇଛି ପୁଅ ଗୋଟେ ଗଲା ଭୁବନେଶ୍ୱର ଛାଡ଼ିବାକୁ ଦେଖିବା ମାଛ ଗୋଟେ ବୋଇଲେ।